কুমকুম তোর দুর্গা পূজা গিফট। এইটা হচ্ছে ଆମ କୁମକୁମ ମାମାର ବଡ ଗିଫ୍ଟ। ମୁଁ ତାକୁ ମଜାରେ ମଜାରେ କହୁଥିଲି କୁମକୁମ ନେ ଏଇଟା ହଉଛି ତ ଦୁର୍ଗା ପୂଜା ଗିଫ୍ଟ। କୁମକୁମର ପ୍ରାଣ ଏଇ ଡାଇପରରେ ହିଁ ବସେ। ସତ କଥା, ଏଇଟା ନଥିଲେ ହୁଏତ କୁମକୁମ ଏତେ ସୁଖ ପାଆନ୍ତାନି। ଯେତେବେଳେ ନଥିଲା ବହୁତ ମାନେ ଚିଡ଼ଚିଡ଼ା ଶିକାର ହେଇଛି, ସିଏ ବହୁତ ବିରକ୍ତି ହେଇଛି। ନା ମୁଁ ତା କଥା ବୁଝିପାରିଛି ନା ସିଏ ମୋ କଥା ବୁଝିପାରିଛି। କିନ୍ତୁ ଏଇଟା ଯେତେବେଳେ ଆସିଯାଇଛି ତା ଜୀବନରେ, ତାର ସବୁ ସୁଖ ଫେରି ଆସିଛି। ବାସ୍ এই যে তার ভেন্টি ব্যাগ ଦେଖିପାରିଲେ, ମୁଁ ତାକୁ କହୁଛି କୁମକୁମ ତୋର ଦୁର୍ଗା ପୂଜାରେ ଆଉ କିଛି ଆସିବନି, ଏଇଟା ହଉଛି ତୋର ଦୁର୍ଗା ପୂଜା ଗିଫ୍ଟ। ପ୍ରତିଦିନ ଏଇଟା ନହେଲେ କୁମକୁମର ପ୍ରାଣ ବସେନି। ତ ରୂପାଲି ତା ସାଙ୍ଗରେ ମଜା କରୁଛି। କିଛି ସମୟର ଭିଡ଼ିଓ କରିଥିଲି। ସତ କଥା କହୁଛି, ଯେତେ ହସିଲେ ବି, ଉପରେ ଯେତେ ହସ ଦେଖିଲେ ବି କେଇଠି ନା କେଇଠି ମନ ଭିତରେ କାହିଁକି ନା ଟିକେ ଯନ୍ତ୍ରଣା ରହିଯାଉଛି। ମୁଁ ବହୁତ ଚେଷ୍ଟା କରିଛି ମନକୁ ବୁଝେଇବା ପାଇଁ, ସବୁ କଥାରେ ବହୁତ ଚେଷ୍ଟା କରିଛି। ଯାହା ହେଇଛି ହେଇଛି, ଆଗକୁ ଯାହା ହବ ନିଶ୍ଚିତ ଭଲ ହବ, ଏଇଟାକୁ ନେଇକି ଚଳିବା ପାଇଁ ହବ। କିନ୍ତୁ ମନ ଭିତରେ ଯେ କାହିଁକି ଏତେ ଯନ୍ତ୍ରଣା ରହିଛି ସେଟା ମୁଁ କହିପାରୁନି। ଯେତେ ଚେଷ୍ଟା କରିଛି ମୁଁ ଖୁସି ଠିକରେ ହେଇପାରୁନି। ଯେତେ ଚେଷ୍ଟା କରିଛି କିଛି ବି ଭାବିବିନି, ଏସବୁ କଥା କିଛି ଭାବିବିନି। ତଥାପି ମନ ବୁଝୁନି। ଡାଇପରଟା ଦେଇକି ଭାବୁଛି ଯେ କୁମକୁମ ଯଦି ସତରେ ଆଜି ଭଲ ହେଇଥାନ୍ତା, କେତେ କ'ଣ ହେଇଥାନ୍ତା, କେତେ ସ୍ୱପ୍ନ ସେ ଆଜି କ'ଣ ଯେ କରିଥାନ୍ତା, ସେଇଗୁଡ଼ା ଭାବିକି ମନଟା ମୋର ଭାରି ଦୁଃଖ ହେଇଗଲା ଆଜି।